ଗୋଟେ ଆପଣ ମ୍ୟାନ୍ ପାୱାର ଯେଉଁ ମାନବ ସଂସାଧନର ବହୁତ କମ୍ ଅଛି, ବହୁତ ଟ୍ରେଣ୍ଡ ପ୍ରଶିକ୍ଷିତ ମାନବ ସଂସାଧନର କମ୍ ଅଛି, ଡାକ୍ତରମାନେ ବହୁତ ହୋଇପାରନ୍ତି କିନ୍ତୁ ତା ତଳର ଯେଉଁ ମାନେ ବହୁତ ଜରୁରୀ ତାଙ୍କ ସଂଖ୍ୟା ଦେଶରେ କମ୍ ଅଛି, ଓଡ଼ିଶାରେ ବହୁତ କମ୍ ଅଛି, ଏକଥା ଆପଣ କହିଲେ। ଆଉ ଇନ୍ସୁରାନ୍ସ ବିଷୟରେ ବି କୁହାଗଲା କି ଇନ୍ସୁରାନ୍ସ ଇଣ୍ଡିଆରେ ବହୁତ ବେଶୀ ନାହିଁ। ଆପଣ ଉଭୟ ବିଷୟରେ କହିବା ବେଳେ ଟିକେ ଗୋଟେ କଥା ଭାବନ୍ତୁ ଯେ ଇଞ୍ଜିନିୟରିଂ ଏଜୁକେସନକୁ ଆମେ ବହୁତ ଦେଶରେ ବଢ଼େଇଲେ, ତାର ଅବସ୍ଥା କ'ଣ ହେଲା? ଏବେ ଅଧା ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ ହେଉନାହାନ୍ତି ପିଲାମାନେ, ଆଉ ଯେଉଁ ଇଞ୍ଜିନିୟର ବାହାରୁଛନ୍ତି ସେମାନେ ଏମିତି ଗଧ ଯେ ତାଙ୍କୁ ନେଇକି ତାଙ୍କ ଦ୍ୱାରା କୌଣସି, ଯଦି ଆପଣ, ମୁଁ ଏ କଥାଟା କହୁଛି କାରଣ ଗୋଟେ 2600 ବେଡ୍ର ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲ ଗତ 7 ବର୍ଷ ଭିତରେ ଦିଲ୍ଲୀରେ ତିଆରି କରିବାର ଦାୟିତ୍ୱରେ ମୁଁ ଅଛି, ଆଉ ସେଇଟା ଗତ ବର୍ଷ 2022ରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ। ତେଣୁ ମୁଁ ବହୁତ ଇଞ୍ଜିନିୟର ଆଉ ଡକ୍ଟର ଉଭୟଙ୍କୁ ଦେଖୁଛି, ଇଣ୍ଟରଭ୍ୟୁରେ ବସୁଛି। ଆମେ ଇଞ୍ଜିନିୟରିଂ ଏଜୁକେସନ ଅବସ୍ଥା ଯାହା କରିଛନ୍ତି, ଆମେ ମେଡ଼ିକାଲ ଏଜୁକେସନ ଅବସ୍ଥା ସେହି କରିବାକୁ ଅଲରେଡ଼ି ଯାଉଛନ୍ତି। ଉତ୍ତରପ୍ରଦେଶରେ 57ଟା ମେଡ଼ିକାଲ କଲେଜ, ମଧ୍ୟପ୍ରଦେଶରେ 20ଟା ମେଡ଼ିକାଲ, ଏ ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲଟା ଗୋଟେ ମେଡ଼ିକାଲ କଲେଜ କରିଦିଆଯାଉଛି। କେଉଁଠୁ ଆସିବେ ଫ୍ୟାକଲ୍ଟି, କିଏ ପଢ଼ଉଛି ସେଠି? ସେଠି ଯେଉଁ ପିଲାମାନେ ପାସ୍ କରିକି ବାହାରିବେ ସେମାନେ କାହାକୁ ଚିକିତ୍ସା କରିବେ? ଆମେ ହେଲେ କ୍ୱାକ୍ ତିଆରି କରୁଛନ୍ତି, କେତେ ଗୁଡ଼େ ଜିନିଷ ଅଛି ଯାହାର କୌଣସି ରେଡ଼ି ସଲ୍ୟୁସନ୍ ନାହିଁ। ପଇସା ମିନେରାଲ ଫଣ୍ଡରେ ଆପଣ କହିଲେ ପଇସା ଥିବ, 900 କୋଟି କ'ଣ, ନଥିଙ୍ଗ। 900 କୋଟି ଉପରେ 50ଟା ଡିମାଣ୍ଡ ଅଛି, ଖାଲି ହେଲ୍ଥ ତ ନୁହଁ, ସେଠି ସଡ଼କ ବି ତିଆରି ହେବ, ସ୍କୁଲରେ ହଷ୍ଟେଲ ତିଆରି ହେବ, କଲେଜ ବି ତିଆରି ହେବ, ଅନ୍ୟ ପ୍ରତି ଲୋକଙ୍କର ଡିମାଣ୍ଡ ଅଛି। ମୁଁ ଯେଉଁ ହସ୍ପିଟାଲ ତିଆରି କରିଛି ସେଇଟା 4000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଗୋଟିଏ ହସ୍ପିଟାଲରେ, ତ 900 କୋଟି ଟଙ୍କା କିଛି ନୁହଁ। କଥା ହେଉଛି ପଇସା କଥା ନୁହଁ, ମ୍ୟାନ୍ ପାୱାର ଏ ଜିନିଷ ଗୁଡ଼ା ଲଙ୍ଗ୍ ଟର୍ମ ତାର ପ୍ଲାନିଂ ହେବ, ବହୁତ ଦିନ ଲାଗିବ। ଏଇଟା ହେଲା ମ୍ୟାନ୍ ପାୱାର ବିଷୟରେ, ଏତେ ଜଲ୍ଦି କିଛି ହେବାର ନାହିଁ। ଆମେ ୱିସ୍ କଲେ କ୍ୱାକ୍ ବାହାର କରିବା କେବଳ। ଆଉ ଇନ୍ସୁରାନ୍ସ ବିଷୟରେ କହୁଛେ, ଆମେରିକାର ଉଦାହରଣଟା ନିଅନ୍ତୁ, ଆମେରିକାର ହେଲ୍ଥ କେୟାର ସିଷ୍ଟମ ଯେଉଁଟାକି ଟୋଟାଲି ଇନ୍ସୁରାନ୍ସ ବେସ୍ଡ, ସେଇଟା ପୁରା ଏତେ ଜର୍ଜର ଅବସ୍ଥାରେ ହେଲାଣି, ଇନ୍ସୁରାନ୍ସକୁ ବହୁତ ବେଶୀ, କାରଣ ସେଇଟା ଗୋଟେ ବିଜନେସ୍ ଆକ୍ଟିଭିଟି, ହେଲ୍ଥ କେୟାରଟାକୁ ଗୋଟେ ବିଜନେସ୍ ଆକ୍ଟିଭିଟି କରିଦିଆଯାଇଛି, ଇନ୍ସୁରାନ୍ସଟା ତାକୁ ଆହୁରି ବେଶୀ ମାନେ ଯେଉଁ ଦରକାର ନାହିଁ ସେଇ ଟାଇପ୍ର, ଯେଉଁ 50ଟା ଟେଷ୍ଟ ଡାକ୍ତରମାନେ ଲେଖୁଛନ୍ତି କାହିଁକି ଲେଖୁଛନ୍ତି, କାରଣ ଇନ୍ସୁରାନ୍ସ ବାଲା ସେ ପଇସାଟା ଦେବ। ସୋ ଦେୟାରଫୋର୍ ଇନ୍ସୁରାନ୍ସଟା ବି ଗୋଟେ ସଲ୍ୟୁସନ୍, ଗୋଟେ ସମାଧାନ, ସେଇଟା ଏତେ ଇଜି ଭାବରେ ଆମେ ଭାବି ନେବା ଉଚିତ ନୁହଁ। ଆଉ ଲୋକଙ୍କୁ ଠେଲିକରି ସରକାର ତ ନିଜେ ଗୋଟେ ଇନ୍ସୁରାନ୍ସରେ ଅଲରେଡ଼ି ଲୋକଙ୍କୁ ପକାଇ ସାରିଲେଣି, ମାନେ ଆୟୁଷ୍ମାନ ଭାରତ ଇତ୍ୟାଦି ଗୋଟା ଇନ୍ସୁରାନ୍ସ ସ୍କିମ୍, ଆଉ ପ୍ରାଇଭେଟ୍ ବାଲା ବି ଲାଗିଛନ୍ତି ଇନ୍ସୁରାନ୍ସରେ। ତେଣୁ ମ୍ୟାନ୍ ପାୱାର ଇନ୍ସୁରାନ୍ସ ଦୁଇଟା ବିଷୟରେ ବେଶୀ ଗମ୍ଭୀରତା ଭାବରେ ଭାବିବା ଉଚିତ, ଏତେ ଇଜି ସଲ୍ୟୁସନ ଭାବରେ ତାକୁ ପ୍ରେସ୍କ୍ରାଇବ୍ କରିବା ଉଚିତ ନୁହଁ। ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ କମ୍ପ୍ଲେକ୍ସ ସାର୍ ଗୋଟେ ଆଙ୍ଗେଲ ଆଣିଲେ, କ୍ୱାଲିଟି ଅଫ୍ ଏଜୁକେସନ୍। ମୁଁ ଆପଣଙ୍କୁ ତାର ଷ୍ଟାଟିଷ୍ଟିକ୍ସଟା ଟିକେ ଦେଇଦେଉଛି, ଆମର ଦେଶରେ 10 ଲକ୍ଷ ଆଲୋପାଥିକ୍ ଡକ୍ଟର ଅଛନ୍ତି, 20 ଲକ୍ଷ ଆୟୁଷ ଡାକ୍ତର ଅଛନ୍ତି, ଟୋଟାଲ 30 ଲକ୍ଷ ଡାକ୍ତରର ବିଶେଷ ନମ୍ବରର ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ମାଲ୍ ଡିଷ୍ଟ୍ରିବ୍ୟୁସନ୍। ଡାକ୍ତରମାନେ ରୁରାଲ ଏରିଆକୁ ଯିବା ପାଇଁ ଚାହୁଁନାହାନ୍ତି, ଦାଟ୍ସ ଦି ଇସ୍ୟୁ। ଓକେ, ସେହି ଅନୁପାତରେ 30 ଲକ୍ଷ ଡାକ୍ତରଙ୍କ ଅନୁପାତରେ ଆଲାଏଡ୍ ହେଲ୍ଥ ୱାର୍କଫୋର୍ସ ନାହାନ୍ତି। ଯଦି ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରିବେ କ'ଣ ରହିବା ଦରକାର ଅନୁପାତ, 1:10, ଗୋଟିଏ ଡାକ୍ତରର ବଦଳରେ 10ଟା ଆଲାଏଡ୍ ହେଲ୍ଥ ରହିବା ଦରକାର। ଯଦି ଆମ ପାଖରେ 30 ଲକ୍ଷ ଡାକ୍ତର ଅଛନ୍ତି, ମଲ୍ଟିପ୍ଲାଏ ବାଇ 10, ସେତିକି ଆମର ଦରକାର ଆଲାଏଡ୍ ହେଲ୍ଥ ୱାର୍କଫୋର୍ସ। ଆମ କଣ୍ଟ୍ରିରେ ତା'ର 1/3 ବି ନାହାନ୍ତି, 30% ଅଛନ୍ତି। ଏଇଟା ହେଉଛି ଆମର ସିନାରିଓ। ହ୍ୟୁମାନ ରିସୋର୍ସେସ୍ ୱିଲ୍ ବି ଦି କି ଚ୍ୟାଲେଞ୍ଜ ଫର୍ ଏଭର୍। ମୁଁ ଯେମିତି ବାରମ୍ବାର କହିଲି, ପଇସା ଥିଲେ ଯନ୍ତ୍ରପାତି, ଗୋଟେ ରାତିରେ ମୁଁ ଗୋଟେ ଫୋନ୍ କଲ୍ କରୁଛି ଜର୍ମାନରୁ, ଚାର୍ଟେଡ୍ ଫ୍ଲାଇଟ୍ରେ ଇକ୍ୱିପମେଣ୍ଟ ଆସିକରି ସାର୍ଙ୍କ ହସ୍ପିଟାଲରେ ଲାଗିଯିବ ସବୁ। ସେ 3000 କୋଟିର ହସ୍ପିଟାଲ ହେଉ, 5000 କୋଟିର ହସ୍ପିଟାଲ ହେଉ, କିନ୍ତୁ ପଇସା ଥିଲେ ବି ହ୍ୟୁମାନ ରିସୋର୍ସେସ୍ ଆରେଞ୍ଜ କରିବାଟା ସମ୍ଭବ ନୁହେଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।